ରାଜ୍ୟରେ ପଢୁଥିବା ତୃତୀୟରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ସରକାର ଜାରି କଲେ ଆଉ ଏକ ବଡ଼ ଘୋଷଣା, ଯାହା ସମସ୍ତେ ଜାଣି ରଖିବା ନିହାତି ଜରୁରୀ। ମପାଯିବ ତୃତୀୟରୁ ଅଷ୍ଟମ ପିଲାଙ୍କ ପାଠପଢ଼ା। ଏଣିକି ବର୍ଷକୁ 4ଟି ପରୀକ୍ଷା, ବର୍ଷକରେ 1200 ମାର୍କର ମୂଲ୍ୟାୟନ। ତେବେ କ'ଣ ରହିଛି ଅପଡେଟ୍, ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ଜାଣିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓ ଥରେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଭୁବନେଶ୍ୱର ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟର ତୃତୀୟରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ଏଣିକି ବର୍ଷକୁ 4ଟି ପରୀକ୍ଷା ଦେବାକୁ ପଡ଼ିବ। ଏପ୍ରିଲରୁ ସେପ୍ଟେମ୍ବର ମାସ ମଧ୍ୟରେ 2ଟି ଓ ଅକ୍ଟୋବରରୁ ମାର୍ଚ୍ଚ ମାସ ମଧ୍ୟରେ ଆଉ 2ଟି ପରୀକ୍ଷା ଦେବାକୁ ହେବ। ଗୋଟିଏ ଶିକ୍ଷାବର୍ଷରେ ବିଦ୍ୟାର୍ଥୀଙ୍କୁ 2ଟି ଲେଖାଏଁ ଫର୍ମେଟିଭ୍ ଆସେସମେଣ୍ଟ ତଥା ଏଫ୍ଏ ଗଠନମୂଳକ ମୂଲ୍ୟାୟନ ଓ ସମାଟିଭ୍ ଆସେସମେଣ୍ଟ SA1 ସମାପ୍ତି ସୂଚକ ମୂଲ୍ୟାୟନ ମାଧ୍ୟମରେ ମୂଲ୍ୟାୟନ କରାଯିବ। ତେବେ ଯେଉଁଥିରେ ସେମାନଙ୍କର 1200 ମାର୍କର ମୂଲ୍ୟାୟନ କରାଯିବ। ତେବେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ବିସ୍ତୃତ ମାର୍ଗଦର୍ଶିକା ଜାରି ସହ ତୁରନ୍ତ କାର୍ଯ୍ୟକାରୀ କରିବାକୁ ବିଦ୍ୟାଳୟଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ତାଛଡ଼ା ଏପ୍ରିଲରୁ ସେପ୍ଟେମ୍ବର ମାସ ମଧ୍ୟରେ ଗୋଟିଏ ଲେଖାଏଁ FAOSରେ ଅନୁଷ୍ଠିତ ହେବ। ତେବେ ଜୁଲାଇ ମାସରେ FA1 କରିବାକୁ ଏଥର ସ୍ଥିର ହୋଇଛି, ଯେଉଁଥିରେ ବିଦ୍ୟାର୍ଥୀଙ୍କୁ 25 ମାର୍କ ଲେଖାଏଁ 6ଟି ବିଷୟରେ ପରୀକ୍ଷା ଦେବେ। ତେବେ ସେପ୍ଟେମ୍ବର ସୁଦ୍ଧା SA1 ଅନୁଷ୍ଠିତ ହେବ, ଯେଉଁଥିରେ ପିଲାଙ୍କୁ 50 ମାର୍କର ପରୀକ୍ଷା ଦେବାକୁ ହେବ। ଏହା ବ୍ୟତୀତ ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କର 25 ମାର୍କର ପରିବେଷଣ କରିବେ। ଏହାଦ୍ୱାରା ବିଦ୍ୟାର୍ଥୀଙ୍କର 6 ମାସର 6ଟି ବିଷୟରେ 600 ମାର୍କର ମୂଲ୍ୟାୟନ କରାଯିବ। ଅନୁରୂପ ଭାବେ ଅକ୍ଟୋବରରୁ ମାର୍ଚ୍ଚ ମାସ ମଧ୍ୟରେ ବିଦ୍ୟାର୍ଥୀ FA2 ଓ SA2 ପରୀକ୍ଷା ଦେବା ସହ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା 25 ମାର୍କର ମୂଲ୍ୟାୟନ ହେବ।